କାର୍ଯ୍ୟରେ ବିଳମ୍ବ। ଜଳସେଚନ ବ୍ୟବସ୍ଥା ନଥିବାରୁ ଆକେ ପାରୁନି ଚାଷ କାମ। ଅଣୁ ଜଳସେଚିତ ଅଞ୍ଚଳରେ ବିଳମ୍ବ ହେଉଛି ଚାଷ କାମ। ଆଜି ଯାଏ ହୋଇପାରିନି ଜଳସେଚନ ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ନାଗାବଳୀ, ଇନ୍ଦ୍ରାବତୀ, ବାଲିଜୋରଠୁ ଆରମ୍ଭ କରି ଅନେକ ଛୋଟ ବଡ଼ ନଦୀ ତଥା ପ୍ରକଳ୍ପ ରହିଥିଲେ ମଧ୍ୟ ଜଳ ସଂରକ୍ଷଣରେ ଅବହେଳା କରୁଛନ୍ତି ରାଜ୍ୟ ସରକାର, ଯାହାଫଳରେ ନାଗାବଳୀର ଫାଇଦା ନେଉଛି ଆନ୍ଧ୍ର। ଆଷାଢ଼ ମାସରେ ଚାଷୀ ଧାନ ରୁଆ ବିହୁଡ଼ା କରିଥାଏ। ଶ୍ରାବଣରେ ସବୁଜିମାରେ ଭରପୁର ହୋଇଥାଏ ଚାଷ ଜମି, ହସି ଉଠେ ଧରା। ହେଲେ ବର୍ଷା ବିଳମ୍ବ ଯୋଗୁଁ ସରିନି ଚାଷ କାମ। ଚାଷବାସ ଟିକେ ଲେଟ୍ ହେଇଗଲା, ପାଣି ଟିକେ ଲେଟ୍ ହେଇଗଲା କି ନାହିଁ, ଯେ ପାଣି ଲାଗି ଆଗେ ଟିକେ ଲେଟ୍ ହେଇଗଲା। ଆରେ ପାଣି ପବନ ଟିକେ କମ୍ ହେଇଗଲା, ତ ଜଲ୍ଦି ଟିକେ ହେବା କଥା ପାଖେ ନେଇ ପାରିଲା ଯେ ଆମକେ କିଛି ନେଇ କେନାଲ ଫେନାଲ ଟିକେ ହେତା ବୋଲେ ପାଣି ଟିକେ ହେଲେ ହେଇଯାତା ବୋଲେ ଆମେ ଯେନ୍ତାକେ ନୂଆଖାଇ ଯେନ୍ଟା ଖାଇମୁ, ନୂଆଖାଇକି ଆମକୁ କିଛି ହେଇପାରେନି, କିଛି ନାହିଁ। ଆଗରୁ ଯେନ୍ଟା ଚଲିଥିଲା ସେଟା ନୂଆଖାଇକି ଆମକୁ ଟୋଟାଲି ଧାନ ମିଳେ ଆକା ନେଇ ନା। ଆମର୍ ବାଟେ ପାଏନ୍ ନେଇ, କାଁଟା ନେଇ, କେନାଲ ନେଇ, କାଁଟା ନେଇ, କେନ୍ତା କରି ରୁପମୁ, କେନ୍ତା କରି ଖାଇମୁ, କେନ୍ତା କରି ଜିମୁ, ଶୁକା ଭୂଇଁ ହେନେ ଇ ବର୍ଷେ ହେନେ ତାସ୍ ନେଇ, ବାସ୍ ନେଇ, କାଁଟା ନେଇ, ରୂପା ନେଇ, ଗଡ଼ା ନେଇ, କାଁଟା ନେଇ, ଇ ବର୍ଷେ ତ ଏବେ ଶୁକା ଭୂଇଁ ହେଇଗଲା, କେନ୍ତା କରିମୁ କେନ୍ତା ନେଇ, ପାଏନ୍ ହେଲେ ତ ରୋପୁଛୁ, ନେଇ ହେଲେ ତ ନେଇ। ପ୍ରତିବର୍ଷ ଜିଲ୍ଲାର ସର୍ବାଧିକ ବର୍ଷା ରେକର୍ଡ ହୋଇଥାଏ ଥୁଆମୂଳ ରାମପୁରରୁ। ହେଲେ ଏ ବର୍ଷ ବିଳମ୍ବ ମୌସୁମୀ ଯୋଗୁଁ ସରୁନି ଧାନ ରୁଆ ବିହୁଡ଼ା। ଆଷାଢ଼ ମାସରେ ଚାଷର ପ୍ରାରମ୍ଭିକ କାମ ଧାନ ରୁଆ ସରିଯାଇଥାଏ। ଶ୍ରାବଣରେ ଧାନ ବିଲ ସବୁଜ ହୋଇଥାଏ, ହେଲେ ଏ ବର୍ଷ ଆଗେଇ ପାରୁନାହିଁ ଚାଷ। ଭାଦ୍ରବ ମାସ ଶେଷ ଯାଏ ମଧ୍ୟ କାମ ସରିବ କି ନାହିଁ ଏବେ ଚିନ୍ତାରେ ଚାଷୀ। ନୂଆଖାଇ ଆସିବା ମଧ୍ୟରେ ବିଲରେ ଧାନ ଅମଳର ସମୟ ଆସୁଥାଏ, ହେଲେ ଏ ବର୍ଷ ଆଶା ଆଶଙ୍କରେ ଚାଷୀ। ଚାଷବାସ ବେଲେ ପାଣି ବର୍ଷା ଲାଗି ଟିକେ ଲେଟ୍ ହେଇଗଲା, ତାପରେ କେନାଲ ନାହିଁ କିଛି ନାହିଁ, ଖାଲି ଉପର ଭରସା ନା ଚାଷ କରବାଟା, ବର୍ଷା ଟିକେ ଲେଟ୍ ହେଇଗଲା କି ନାହିଁ, ଲେଟ୍ ଯୋଗୁଁ ଚାଷ ଆମର ରୋପା ଗଡ଼ା ବି ଟିକେ ଲେଟ୍ ହେଇଆସୁଛେ। ବର୍ଷା ହେଲେ ତ ଭଲ ଲାଗ୍ବା ନା ଚାଷ କରିବାର ଲାଗି, ଠିକ୍ ଟାଇମ୍ରେ ବର୍ଷା ହେଇଛି ତା ବେଲେ ତଲି ଫଲି ଟିକେ ଆଗରୁ ଟିକେ ଫିକି କରି ଆମର ନୂଆଖିଆ ନେ ଧାନ ଚାଷ ଚୁଚା ସବୁ ହେଇକରି ଟିକେ ଧାନ ଧନା ବି ନୂଆ ଖାଇ ପାରୁଛୁ, ତ ଏଇ ବର୍ଷ ଧାନ ବି କିଏ ଜାଣେ ନୂଆ ଖାଇନେ ନେଇ ବି ମିଳେ ନୂଆ ଚୁଡ଼ା ଚୁଡ଼ି, ଆଗର ପରମ୍ପରାନୁ ବି ତ ନୂଆ ଚୁଡ଼ା ନୂଆ ଧାନ ନୂଆ ଖାଇବା କଥା। ଥୁଆମୂଳ ରାମପୁର ଅଞ୍ଚଳରେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଅଣ ଜଳସେଚିତ ଅଞ୍ଚଳରେ ଯଦି ଜଳସେଚନ ବ୍ୟବସ୍ଥା ହୁଅନ୍ତା ତାହେଲେ ଚାଷୀଙ୍କ ଦୁଃଖ ଯିବା ସହ ନୂଆଖାଇରେ ନୂଆ ଧାନ ସହ ଚାଷୀ ତଥା ଅଞ୍ଚଳବାସୀ ଖୁସିରେ ନବାନ୍ନ ପାଇପାରିବେ। ଲାଞ୍ଚିଗଡ଼ରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।